ସକାଳ 8ଟା ବାଜିଲାନି, ସୁଜିତ କି ଭୋକ ଲାଗିଲାନି, ଖାଇବା କୁ ଆଣେ ତାକୁ। ମା ସୁଜିତର ଖାଇବାର ଆଉ ନାହିଁ, ତମ ପୁଅକୁ କହିବେ ସେ ନେଇକି ଆସିବେ ବଜାରରୁ, ଆଣିଲେ ସେ ଖାଇବ। କହିବି ପୁଅକୁ ଆଣି ବୋଲି ଖାଇବା ଘରେ ତିଆରି କରି ଦେଉନ, ଇଏ କରିକିରି ସେଦିନ କହିବି ପାଟି କଲେ ଆଜି ଆଉ ଥରେ ସରିଲାନି ବୋଲି କହୁଛ, ମୁଁ କେତେ କହିବି ସେମାନଙ୍କୁ ଆଣିକି ଦେବେ, ତୁମେ ଘରେ ତିଆରି କରି ଦିଅ। ମା ଯାହା କହୁଛନ୍ତି ଠିକ୍ କହୁଛନ୍ତି, ସୁଜିତ ଖାଇବା ସକାଳ ଆଉ ଛୁଆମାନେ ଖାଇବା ଆମେ ଖାଇବା ବହୁତ ଖର୍ଚ୍ଚ ହେଇଯାଉଛି, କ'ଣ କରିବାଟା ନାହିଁ, କ'ଣ କେମିତି କ'ଣ ଖର୍ଚ୍ଚ କମିବ କହୁନାହାନ୍ତି। ସବୁ ବସିକି କ'ଣ କରୁଛ? ଏଇ ଛୁଆଟା ଛତୁଆ ଟିକେ ଖାଉଥିଲି ଆଉ। ହଁ ହଁ, ଛତୁଆ ଖାଉଛି କି? ଭଲ ଲାଗୁଛି ନା? ଘର କଥା କି ଘର କଥା ହଉଥିଲ? ଟିକେ ବସିକି ଘର କଥା ଏମିତି କଥା ହଉଥିଲୁ। ଏଟା କିଣିକି ଆଣୁଛ ନା ଘରେ ତିଆରି କରୁଛ? କିଣିକି ଅଣା ହେଇଛି, ଘରେ ତିଆରି ହେଇଛି। ଘରେ କରୁନ? ଘରେ କ'ଣ ହବ ଏଥର? ହଁ, ପୁଅକୁ ଜିନିଷ କିଣିକି ଆଣିବ, ଅଳ୍ପ ଖର୍ଚ୍ଚ ବି ହବ ଆଉ ବଢିଆ ବି ଛୁଆଟା ଖାଇବ। ଆମେ ଯୋଉ ବଜାରରୁ ଆମେ କିଣି ଆଣୁଛେ ଆଉ ସେଠି ତ ପରିଷ୍କାର ପରିଚ୍ଛନ୍ନତା ଟିକେ ବି ନାହିଁ, ଆମେ ନିଜେ ଘରେ ତିଆରି କରିବା, ସେଇ ଜିନିଷର ସ୍ୱାଦ ବି ଲାଗିବ ଆଉ ବେଶୀ ବେଶୀ ବି ହବ ନା, ବେଶୀ ହବ ବହୁ ଆମେ ଖାଇପାରିବା ଆଉ ଦେହ ବା ଭଲ ରହିବ, ତାପରେ ଗର୍ଭବତୀ ଖାଇପାରିବେ, ପ୍ରସୂତି ଖାଇପାରିବେ, ବାହାରୁ ପୁଣି କେମିକାଲ ଦୁନିଆ ଜିନିଷ ମିଶୁଛି ନା ନାହିଁ, ସେଇଟା ଭଲ ଜିନିଷ ନାହିଁ। ତାହେଲେ ଘରେ କ'ଣ କଲେ ସୁବିଧା ହବ? ଆମର ନା ଛତୁଆ ବି ଆମେ କରିପାରିବା, ପାମ୍ପଡ଼ କରିପାରିବା, ଚୁଡ଼ା କରିପାରିବା, ମୁଢ଼ି କରିପାରିବା, ଏସବୁ ଜିନିଷ ଆମେ ନିଜେ ଘରେ ତିଆରି କରିକି ଖାଇପାରିବା। ତାହେଲେ ଏ ଜିନିଷ ନିଜେ କଲେ ଆମକୁ କମ୍ ଖର୍ଚ୍ଚରୁ ବଞ୍ଚିତ ହବ। ଯଦି ଆମେ ଏସବୁ ନିଜେ ଆମେ ଘରେ କରିପାରିବା ତାହେଲେ ଆମର ଭଲ ପରିମାଣରେ ବି ଆମେ ଖାଇପାରିବା ଆଉ ପରିଷ୍କାର ପରିଚ୍ଛନ୍ନତା ବି ରହିବ ଆମର ଖାଦ୍ୟରେ। ତାପରେ ଆମର ଯେଉଁ ପଇସାଟା ଆମେ ଯେଉଁ ବାହାରୁ କିଣିକିରି ଆଣୁଥିଲେ ସେଇ ପଇସାଟା ବଞ୍ଚିଯିବ, ଆମେ ସେଇ ପଇସାଟା ଅନ୍ୟ କିଛି କାମରେ ଆମେ ଲଗେଇ ପାରିବା। ଯେଉଁ ବାହାରୁ ଆମେ କିଣିକି ଆଣୁଥିଲେ ଜିନିଷଟା ପଇସାଟା ଅଧିକ ଖର୍ଚ୍ଚ ହେଉଥିଲା ନା। ଦିଦି ଠିକ୍ କହୁଛନ୍ତି, ଆଉ ଦେଖୁଛି ମୁଁ ଏ ମାସ ବହୁତ ଖର୍ଚ୍ଚ ହୋଇଯାଉଛି ଏଇ ସକାଳ ଖାଇବା ସନ୍ଧ୍ୟା ଖାଇବାରେ ଜଳଖିଆରେ। ହଁ ପରା, ସେଇଥିପାଇଁ ସେ ଖର୍ଚ୍ଚଟା କେମିତି କମିବ ସେଇଥିପାଇଁ ମୁଁ କହୁଛି ଘରେ କରିକିରି ଖାଇବ, ସେଟା ଘରେ କଲେ ବହୁତ ଭଲ। ହଉ ଏଥର ତାହେଲେ କରିବା ଆଉ ଘରେ। ହଁ ଦିଦି, ଯେଉଁ କହିଲେ ଏଇନା ମାନେ ଘରେ ତିଆରି କରିକି ଖାଇବ, ସେଟା ତ କ'ଣ କେମିତି ମୁଁ ଶିଖିନି, ତାହେଲେ କେମିତି କରିବି? ହଁ ପରା, କାଲି ସେଠି ମିଟିଂ ଅଛି, ଗ୍ରୁପ୍ ବାଲା ତମର ଡାକିଛନ୍ତି, ଆଉ ସେଇଠିକି ଗଲେ ଆଉ ଛତୁଆଟା କେମିତି ଭାଗ ମାପ, କେମିତି ଭଜାଭଜି ହୁଏ, କେମିତି କ'ଣ କରାଯିବ ମୁଁ ସବୁ ବତେଇଦେବି ତମକୁ, ଆଉ ଏକୁଟିଆ ବତେଇବି ନା, ଆଉ ତ 10 ଜଣ ଥିବା ସେଠି କହିଦେବି, ସମସ୍ତଙ୍କୁ ଶିଖିବ ଆଉ। ହଉ ତାହେଲେ ମୁଁ ଯିବି ଆଉ। ହଉ, ଗୋଟିଏ ପରିବାରରେ କେଉଁ ସବୁ ଉପାୟ ଅବଲମ୍ବନ କଲେ ଖର୍ଚ୍ଚ କମାଇ ପାରିବା? ପରିବାରର ସମସ୍ତ ସଦସ୍ୟ ଏକାଠି ବସି ଆଲୋଚନା କରିବା, କେଉଁ ଖାଦ୍ୟ ଆମେ ଘରେ ପ୍ରସ୍ତୁତ କରିପାରିବା ତାହା ବାଛିବା, ଯାହାକି ଆମେ ବଜାରରୁ କିଣୁଥିଲୁ, ଖାଦ୍ୟକୁ ସାଇତି ରଖିବା ଓ ମୁଢ଼ି, ଛତୁଆ, ପାମ୍ପଡ଼ ଇତ୍ୟାଦି ତିଆରି କରିବା। ହଉ ତାହେଲେ, ଆଉ ବହୁତ ବେଳ ହେଲାଣି ମୁଁ ଆସିଲିଣି, ଆଉ କାଲି ତ ମିଟିଂ କହୁଥିଲେ ସେଠି 3ଟା ବେଳେ ମିଟିଂ ବେଳେ ରଖିଛନ୍ତି, ଡାକିଛନ୍ତି, ଆଉ ମୁଁ ଯିବି, ତମେ ତ ଯିବ, ସେଠି ବତେଇଦେବି କେମିତି ଛତୁଆ କରାହବ, ପ୍ରୋସେସ୍ଟା ବତେଇଦେବି ଆଉ, ହେଲା? ମୁଁ ଚାହେଁ ଯାଏଁ ଏଥର। ହଉ ସମସ୍ତଙ୍କୁ, ମାଆମାନଙ୍କୁ ମୋର ସ୍ୱାଗତ ଆଜିର ଏଇ ମିଟିଂରେ।
ତାହେଲେ ଆମର ପଇସା ପତ୍ର ଖାତା ପତ୍ର ତ କରିବା ଆଉ ହେଲା। ଆଉ ମୁଁ କାଲି ଗୋଟେ ଯାଇଥିଲି ଯୋଉ ସୋନାଲି ମା ଘରକୁ ଯାଇଥିଲି, ତାଙ୍କର ଘରେ ତାଙ୍କର ଭଲ ବିଷୟରେ ଗୋଟେ ଭଲ ଗୁରୁତର ବିଷୟରେ ସେମାନେ ଆଲୋଚନା କରୁଥିଲେ। ତ ସେମାନେ କହୁଥିଲେ ଆମେ କ'ଣ ଶିଖିମୁ ବୋଲି, ମୁଁ କହିଲି କାଲି ତ ଗ୍ରୁପ୍ ମିଟିଂ ଅଛି, କାଲି ଯିବ ଆଉ ସେଇଠି ମୁଁ ସବୁ ମାଆ ମାନେ ସମସ୍ତେ ଥିବେ, ମୁଁ ସେଇଠି ଶିଖେଇଦେବି ବୋଲି କହିଲି। ଆଜି ତ ମାଆ ଆସିଛନ୍ତି ଆଉ ସେ ବିଷୟରେ ଟିକେ ବତେଇଦେବି ଛତୁଆଟା କେମିତି କରନ୍ତି। ଆଉ ଦିଦି କାଲି ଯେଉଁ ସୋନାଲି ଦିଦି ଘରକୁ ଯାଇଥିଲେ, ତାହେଲେ ସେଠି କ'ଣ ଶିଖିବା ପାଇଁ କହିଲେ ଯେ ଆମେ ଟିକେ ସେ ବିଷୟରେ ଜାଣିମୁ। ତାଙ୍କର ବସିକିରି ଶାଶୁବୋହୁ ସବୁ ବହୁତ କଥାବାର୍ତ୍ତା ହେଉଥିଲେ ଯେ ତାଙ୍କର ସବୁ ସକାଳିଆ ସନ୍ଧ୍ୟାବେଳେ ଯେଉଁ ଜଳଖିଆଟା ଖାଉଛନ୍ତି, ତାଙ୍କର କିଣିକିରି ଖାଉଥିଲେ ତ ଅଧିକା ଖର୍ଚ୍ଚ ହେଉଛି, ଆଉ ସେଥିପାଇଁ ସେ କଥା ହେଉଥିଲା ବେଳେ ମୁଁ ଯାଇକି ପହଞ୍ଚିଲି। ମୁଁ କହିଲି ଆଉ ବାହାରୁ କ'ଣ ପାଇଁ ଆଣିକିରି ଖାଦ୍ୟ ଖାଉଛ କିଣିକିରି, ବହୁତ ପଇସା ସେଥିରେ ଖର୍ଚ୍ଚ ହେଉଛି, ସେଇ ଜିନିଷଟା କିଣି ଆଣିକିରି ଘରେ ତିଆରି କରି ଖାଇଲେ କଲେ ବହୁତ ପରିମାଣରେ ହେବ, ଭଲ ପରିଷ୍କାର ପରିଚ୍ଛନ୍ନତା ବି ସେ ଜିନିଷଟା ହେବ, ଆମର ପଇସାଟା ବି ବଞ୍ଚିଯିବ। ଦିଦି ଯୋଉ କହିଲେ କଥା ଯେ ଆମେ କ'ଣ କ'ଣ ଘରେ କରିକି ଖାଇବା, ସେଇଟା ଟିକେ ବତେଇ ଦଉନ୍। ଆମେ ଛତୁଆ, ମୁଢ଼ି, ଚୁଡ଼ା, ପାମ୍ପଡ଼ ଏସବୁ କରିପାରିବା ନିଜେ, ଆମେ ତ ସେସବୁ ଜାଣିନୁ କେମିତି ତିଆରି କରିକିରି ଛତୁଆ କରିବୁ। ଛତୁଆ ପ୍ରସ୍ତୁତ କରିବାକୁ ହେଲେ ଗହମ ଭାଜିବା, ସୋଲା ଭାଜିବା, ବାଦାମ ଭାଜିବା, ଚାଉଳ ଭାଜିବା, ତାପରେ ଗୁଣ୍ଡ କରିକି ଆମେ ତାକୁ ରଖିବା। ଆମର ଯଦି ବୁଟ ନଥିବ ତାହେଲେ ଆମେ ଯେଉଁ ଭିଡ଼ିଓଟା ଦେଖିଥିଲେ ନାହିଁ ନା, ଝୁଡ଼ଙ୍ଗ ମଞ୍ଜି ଯେଉଁ ସଂରକ୍ଷଣ କରିକି ରଖିଥିଲେ, ଆମେ ସେ ମଞ୍ଜିଟାକୁ ନେଇକି ବ୍ୟବହାର କରିପାରିବା, ସେଥିରେ ଆମର ଗୁଣ୍ଡ କରିକିରି ଆମର ବୁଟ ନଥିଲେ ବି ଆମେ ସେଠି ଛତୁଆଟେ କରିପାରିବା। ଏଇନା ତ ସମସ୍ତେ ଜାଣିଲେ କେମିତି କେଉଁ କେଉଁ ଜିନିଷ ଲାଗିବ, ଆଉ ସେଗୁଡ଼ାକ ଏଇନା ଆମେ ଭାଜିବା, ଭାଜି ସାରିଲା ପରେ ତାପରେ ଗୁଣ୍ଡ କରିବା। ହଉ ଆମର ତ ଏଇନା ଭଜାଭୁଜି ସରିଲା, ଏଇନା ଆସ ଗୁଣ୍ଡ କରିବା, ଆସ ଖୁଡ଼ି ଆସ। ଗୁଣ୍ଡ ପ୍ରସ୍ତୁତ ହେଇଗଲା, ଆମର ଯେତିକି ମାନେ ଦରକାର ଚିନି ସେତିକି ଟିକେ ପକେଇକିରି ଗୋଳେଇ ଦିଅନ୍ତୁ। ସବୁ ଗୁଣ୍ଡ ମିଶିଗଲା ତ, ଏବେ ତାକୁ ସେଇ ଡବାରେ ଭର୍ତ୍ତି କରିଦିଅନ୍ତୁ ଗୁଣ୍ଡଟା। ତାପରେ ଏଇନା ଗୋଟେ ଜରି ଦେଇକି ତାକୁ ଯେମିତି ଏୟାର ଯିବନି ସେଥିପାଇଁ ଆମେ ତାଙ୍କୁ ଭଲ ଭାବରେ ଜରି ଦେଇକିରି ଢାଙ୍କୁଣି ଘୋଡ଼େଇ ଦେବା। ଏବେ ଆମର ଛତୁଆଟାକୁ ତ ଆମେ ଡବା ଭିତରେ ରଖିଦେଲେ, ଏଇନା ଖରାଦିନ ହୋଇଛି ଛତୁଆଟା କିଛି ହେବନି, କିନ୍ତୁ ବର୍ଷା ଦିନରେ ଯଦି ଆମେ ପଲିଥିନ୍ଟାକୁ ନ ଜକେଇକିରି ପୁରା ଜାମ୍ କରିକି ନ କରିବା ତାହେଲେ ଛତୁଆଟା ଖରାପ ହୋଇଯିବ। ତେଣୁକରି ଆମେ ବର୍ଷା ଦିନରେ ଛତୁଆଟା କିପରି ଖରାପ ନ ହେବ ସେଥିପାଇଁ ଆମେ ଅଳ୍ପ ଅଳ୍ପ ମାତ୍ରାରେ ଆମେ ଛତୁଆଟା କରିବା ହେଲା। ଏବେ ମନେ ରଖନ୍ତୁ ମା ମାନେ, ଆମେ ଯେତେବେଳେ ବି ଡବାରୁ ବାହାର କରିକି ଛତୁଆଟା ବାହାର କରିବା ସେତେବେଳେ ଆମେ ଭଲ ମନେ କରିକି ଭଲ ଭାବରେ ଆମେ ମାନେ ଢାଙ୍କୁଣୀଟାକୁ ଜାମ୍ କରିକି ରଖିବା, ନଚେତ୍ ଛତୁଆଟା ଖରାପ ହେଇଯିବ ହେଲା। ଚାଉଳ, ପାମ୍ପଡ଼ ଓ ଛତୁଆକୁ ଆମେ କିପରି ଭଲ ଭାବରେ ସାଇତି ରଖିବା, ଚାଉଳ, ପାମ୍ପଡ଼ ଓ ଛତୁଆକୁ ଆମେ ପବନ ପଶୁନଥିବା ଡବାରେ ଭଲ ଭାବରେ ବନ୍ଦ କରି ସାଇତି ରଖିବା, ବର୍ଷା ଦିନରେ ନଷ୍ଟ ନ ହେବା ପାଇଁ ଛତୁଆ ଓ ପାମ୍ପଡ଼କୁ ଅଳ୍ପ ଅଳ୍ପ ପରିମାଣର ତିଆରି କରି ସାଇତି ରଖିବା। ଦିଦି ଛତୁଆଟା ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଆମର ଗହମ 625 ଗ୍ରାମକୁ 10 ଟଙ୍କା, ଚାଉଳ 625 ଗ୍ରାମକୁ 10 ଟଙ୍କା, ବୁଟ 14 ଟଙ୍କା, ବାଦାମ 13 ଟଙ୍କା, ଚିନି 12 ଟଙ୍କା, ଆମର ଏସବୁକୁ ମିଶେଇଲେ 69 ଟଙ୍କା ହେଉଛି। ସେତିକି ଟଙ୍କାରେ ଆମର 2 କିଲୋ ଭଳିଆ ଛତୁଆ ବାହାରିବ। ଆମର ତ ଘରେ କଲେ ଆମର 70 ଟଙ୍କାରେ ଆମର 2 କିଲୋ ଛତୁଆ କରିକିରି ଖାଇପାରିବା ଘରେ, ଆଉ ବଜାରରୁ ଆଣିଲେ କେତେ ପଡ଼ୁଛି କି ଛତୁଆଟା? ଅଧ କିଲୋଟା 80 ଟଙ୍କା ନେଉଛନ୍ତି ଆଣିଲେ, କିଲେ ଦରିଆ ଆଣିଲେ 160 ଟଙ୍କା ନେବେ ଆଉ। ଦେଖ ମାନେ କିଲରେ 160, କିନ୍ତୁ ଆମର 70 ଟଙ୍କାରେ ଆମେ 2 କିଲୋର ଛତୁଆ ପାଉଛେ, ତାପରେ ଭଲ ପରିଷ୍କାର ପରିଚ୍ଛନ୍ନତା ବି ପାଉଛେ, ଆଉ ଭଲ ସ୍ୱାଦିଷ୍ଟ ଜିନିଷ ବି ଆମେ ପାଇପାରୁଛେ। ତେଣୁକରି ଆମର ଯଦି ଆମେ ଘରେ ତିଆରିବା ତାହେଲେ ତ ଅଧ କିଲୋଟାକୁ 35 ଟଙ୍କାରେ ଆମର ଖର୍ଚ୍ଚ ହେବ ନା, ତ କେତେ ଟଙ୍କା ବଞ୍ଚିଲାଣି ଆମର? ଆମେ ଯଦି ଏଇଟା ନିଜ ନିଜର କରିକି ତ ଖାଉଛେ ଠିକ୍ ଅଛି, ଯଦି ଆମେ ଗ୍ରୁପ୍ ମାଧ୍ୟମରେ କରିବା ଆମର କିଛି ମାନେ ଅର୍ଥ ଉପାର୍ଜନ ହେବ ଘରେ ବସିକିରି ମାଆମାନଙ୍କର, ତେବେ ଆମେ ଯଦି ଗ୍ରୁପ୍ ମାଧ୍ୟମରେ କରିବା ତାହେଲେ ଆମର ଭଲ ଜିନିଷ ତିଆରିବା ତାହେଲେ ଆମର ବହୁତ ଲାଭ ହେବ, ବହୁତ ପରିମାଣରେ ବି ଲାଭ ହେବ। ଆମର ଗ୍ରୁପ୍ ମାଧ୍ୟମରେ ଆମେ ଛତୁଆ ବି କରିପାରିବା, ପାମ୍ପଡ଼ ବି କରିପାରିବା, ଛତୁ ଚାଷ କରିପାରିବା,
कुकुड़ा चाष मध्ये करि करि आमे भलो उपार्जन करि परबा आमे त छतुआ कथा जानले पांपड़ चाळो रे किमिथ हो आमे जानिबा कोन कोन दरकार सेटा बतेई दियो आमे जानिबे पांपड़ करबा कु हेले आमर अरुआ चाळो दरकार सागु दरकार पोस्त जीरा जुआणी लंका गुंड लुण खाइबा सोडा एतकी हेले आमर पांपड़ा तयारी हे परबो आम तो सब माँ मैंने बसचे आम तो घरे सब कथा जाणचे आमर ये माँ मान भर जी किए जाणी दीदी जाणी जे बहुत दिन तले तालु कि आईना मन ना मुझे पूरा करपड़ दि चार दिन तले आ भल है तुम बतईदब टे माँ मान कमी पांपड़ा करती आईदे चाउल पांपड़ करवाक गले चाउल को घंटे कि अध घंटे बतरेद बतरे देखी पुनी सागु ताकु बतरे दवा सागु बतरे देखी चाळो ताकु बाटी दवा बाटी साला परे तापरे सागु को पके दवा सागु पके साला परे लंका गुंड गोटे चमच पोस्त गोटे चमच जीरा गोटे चमच आउ खाइबा सोडा गोटे चमच लुण तार परिमाण रे आउ ताकु फेंटी दवा चुली जाली कि डेक्चीटे बसेबा पानी अधे डेक्चीटे बसेबा तापरे कपडाटे भिडीबा हमर पांफ जेतोळे आसी जीव पानी गरम हे जीव गोटे डबा फल आनिबा डबा फल तेल ताकु मारी दबा मारी देकिनी तापरे पिठो गोटे चमच पकई दबा पकई देकिनी तापरे घोड़े दबा दि तीन मिनट जीवा परे ताकु पांपड़ को खोला जीव खोला जाए कि हमरा रखा जीव रखा जाए कि सुखा जीव गोटे दीटा दिन परे तापरे सुखी गले छाणी के खाइबा को भल लागिव दीदी जो पांपड़ तयारी करचंती सेथरे केते टका खर्च होची चावल 500 को 10 टका सागु अढ़ाई सौ को 20 टका लंका गुंड जीरा गुंड जुआणी गुंड खाइबा सोढ़ा पोस्त लुण ये सब को चमचे चमचे देले आमर मिसेले 50 टका खर्च हो जाए आम जदि केजिए जदि आम पापड़ तैयारी करवा ताहले केते भितरे बाहर हरा हरी 150 पीस बाहर हाँ जो कहले जे गोटे किलो रे 150 टा बाहर बोली ताहले छड़ा बिक्री कले के टा लेखा लगे गोटा पीस के टाटे लेखा लगे ताले दसटा को गोटे पैकेट कले दस टाइम लगे गोटे किलो रे 150 टाँचा बाहर बाहर जदि 50 टाँचा आम खर्च करचे 100 टाँचा आम अधिक लाभ बाहर आदि खाई भी बिकवा ताल भी 50 टाँचा बिक आज आम जो छतुआ पापड़ प्रोसेसटा समस्ते शिखिले ना सब जा छतुआ पापड़ आज शिखनु आग मीटिंग रे भलो नुआ नुआ जिनस शिखेबे हाँ आसिले नुआ जिनस सब शिखा जीव ना मुसरे दी थर आम शिखिल ना तुम सब दे भल लगे हाँ हाँ शिखिलु घर तैयारी करके छुआ को देव खाने मीटिंगटा आम के रखा आ हाँ 15 तारीख रखा 15 तारीख रखा हाँ समस्त आसिक समस्त ठूल हवा आसब आउला आ तर बहुत बेलू आसले आना चल हाँ।